ଅରୁଣ କୁମାର ବେହେରା, ଗ୍ରାମ ତୋଡ଼ଙ୍ଗା। କ'ଣ କହିବେ, ଯେଉଁ ସମସ୍ୟା ହେଇଛି, କିଏ ଧାନ କାଟିନେଲା, କ'ଣ ଅଭିଯୋଗ କରିବେ? ସାର୍, ଦାଦା ଚାଲି ଯାଇଥିଲେ, ସେ ବ୍ୟସ୍ତତା ଭିତରେ ସାର୍ ମୁଁ ଧାନଟା ମୋ ବିଲରୁ କାଟି ପାରିନଥିଲି। ଯେତେବେଳେ ସକାଳୁ ଆସିକି ଧାନ କାଟିବା ପାଇଁ ମୁଁ ଆସିଲା ବେଳକୁ ମୋ ବିଲରୁ ଧାନ କଟା ହେଇଯାଇଛି। ସାର୍, ମୁଁ ବହୁତ ଚିନ୍ତାରେ ବି ପଡ଼ିଗଲି। ମୋର ସାର୍, ମୋ ବିଲରୁ ଧାନ କାଟିକି କିଏ ନେଇଗଲା? ଆଖପାଖ ଲୋକଙ୍କୁ ପଚାରିଲା ପରେ ଆଖ ଲୋକ ପାଖାପାଖି ଲୋକ କହିଲେ ଯେ ଚିନାମାଳିର ବେହୁରି ପୂର୍ଣ୍ଣ ବେହୁରିଆ, ଯିଏକି ତୁମ ବିଲର ଧାନ କାଟି ନେଇଛି। ଯେତେବେଳେ ତାଙ୍କ ମେସିନ୍ ଆମ ବିଲ ପାଖାପାଖିରେ ଗୋଟେ ଚାଲୁଥିଲା, ତାଙ୍କୁ ପଚାରିଲା ପରେ ସେମାନେ ମୋତେ ବହୁତ ମାନେ ଦୁର୍ବ୍ୟବହାର ସେମାନେ କଲେ, ଯେ କହିଲେ ଯେ ଆମେ କାଟି ନେଇଛୁ, କ'ଣ ହେଇଛି ଆଉ, 7 ଗୁଣ୍ଠ ଜମିରେ ତୁମର 2 କୁଇଣ୍ଟାଲ ଧାନ ହେଇଛି, ଯଦି ନେବ ନେବ, ନହେଲେ ନାହିଁ। କିଏ କହିଲେ? ପୂର୍ଣ୍ଣ ବେହୁରିଆ, ତାଙ୍କ ମେସିନ୍ରେ ତାଙ୍କ ପୁଅ ଗାଡ଼ି ଚଲାଉଥିଲେ, ଯେଉଁମାନେ କହିଲେ। ସେଠୁ ଗଲା ପରେ ମୁଁ ଯେହେତୁ ସେମାନେ 4 5 ଜଣ ଥିଲେ, ମୁଁ ଏକା ଥିଲି, ସେ ଭିତରେ ମୁଁ ଭୟଭୀତ ହେଇକି ମୁଁ ବାପାଙ୍କ ଆଉ ଦାଦାଙ୍କୁ, ମୋ ସାନ ଭାଇକି ବି ଗାଁକୁ ଯାଇକି ମୁଁ ତାଙ୍କୁ ଜଣେଇଲି। ସେମାନେ ମୋତେ ସଜେସନ୍ ଦେଲେ ଯେ ଯାଇକି ଝଗଡ଼ା କରନି, ଆଉ ଆମେ ଆଇନ ବାଟରେ ଯିବା ଆଉ ଥାନାରେ ଯାଇକି ଏଫ୍ I R କରିବା। ଆମେ ପୂର୍ଣ୍ଣ ବେହୁରିଆ ନାଁରେ ଏଫ୍ I R ବି କଲୁ। କାହିଁକି ଧାନ କାଟିନେଲେ? ସାର୍, ବୋଧେ ଜବରଦସ୍ତି ବୋଧେ ଜମିରୁ ମୋର ଧାନ କାଟିନେଲେ, ଯେଉଁଥିପାଇଁ କି ମୁଁ କାହିଁକିର ଉତ୍ତର ତାଙ୍କ ପାଖରୁ ବି ମୁଁ ପାଇପାରିଲି ନାହିଁ। ଯେତେବେଳେ ମୁଁ ଥାନାରେ ଅଭିଯୋଗ କଲି, ଥାନାରେ ଅଭିଯୋଗ କଲା ପରେ ତାପରେ 2 4 ଦିନ ପର୍ଯ୍ୟନ୍ତ ଆମକୁ କିଛି ଡକା ଗଲାନି କି ଶୁଣାଗଲାନି କିଛି। ତାପରେ ମୁଁ ଯେତେବେଳେ ଯାଇକି ଫାଣ୍ଡି ବାବୁଙ୍କ ସହିତ ଭେଟିଲି, ଫାଣ୍ଡି ବାବୁଙ୍କ ସହିତ ଭେଟିଲା ପରେ ଫାଣ୍ଡି ବାବୁ ନଥିଲେ, ତାଙ୍କର ଜଣେ ଆଉ ଜଣେ ଅଫିସର ଥିଲେ। ସେ କହିଲେ ଯେ ସେ ଡାକିଲେ ବି, ସେ ପୂର୍ଣ୍ଣ ବେଉରାଙ୍କୁ ବି ଡାକିଲେ, ସିଏ 2 4 ଜଣ ବି ଆସିଥିଲେ। ମୁଁ ବି ତାଙ୍କ ସହିତ ପରାମର୍ଶ କଲି। ପରାମର୍ଶ କଲା ପରେ ସେ ମୋତେ ଉତ୍ତର ଦେଲେ ଯେ ଫାଣ୍ଡି ଅଫିସର କହିଲେ ଯେ ଆପଣଙ୍କ ଭିତରେ ଆପୋଷ ବୁଝାମଣା କ'ଣ କରିଦିଅନ୍ତୁ, ଯଦି ନ ହେବ ତାହେଲେ ଆମ ପାଖକୁ ଆସିବେ। କେତେ ଏକର ଧାନରେ ପାଖାପାଖି କେତେ ଧାନ ହେଇଥିଲା? 7 ଗୁଣ୍ଠୁ ଜମିରେ ପାଖାପାଖି ମୋର 7 କୁଇଣ୍ଟାଲରୁ ଅଧିକା ଧାନ ବି ଏଇଥର ମୋର ହେଇଥିଲା। ସରପଞ୍ଚ ଜଣେଇଥିଲେ, ସେ କ'ଣ କହିଲେ? ଶୁଣୁନାହାନ୍ତି। ସେଠୁ କହିଲା ପରେ ସାର୍, ଯେତେବେଳେ ଆମେ ଏକଥା ଶୁଣିଲୁ, ଶୁଣିଲା ପରେ ସେମାନେ ମୋତେ କହିଲେ ଯେ ପୂର୍ଣ୍ଣ ବେଉରିଆ ଯିଏ ମୋତେ କହିଲେ ଯେ ଆପଣଙ୍କର ପୂର୍ବତନ ସରପଞ୍ଚ ସହିତ ଆମେ କଥା ହେଇଛୁ, ଆଉ ଆପଣ ଆସନ୍ତୁ, ସେଇଠି ବୁଝାମଣା ହେଇଯିବା। ସେଠୁ ଆମେ ଆମ ଗାଁକୁ ଗଲୁ। ଗାଁକୁ ଗଲା ପରେ କିଛି ସମୟ ସେମାନେ କୁଆଡ଼େ ବି ପଳେଇଲେ। ତା ଅଧଘଣ୍ଟା ପରେ ଆମକୁ ସେ ପୂର୍ବତନ ସରପଞ୍ଚ ଯିଏ ଫୋନ୍ କଲେ, ଫୋନ୍ କରିକି ଡାକିଲେ। ସେଠି ଆମେ ମୁଁ ଯେତେବେଳେ ମୋ ବାପାଙ୍କର ମୋର ଆମେ ଆସିଲୁ, ଆସିଲା ପରେ ସେ ପୂର୍ଣ୍ଣ ବେଉରିଆ ବି ଥିଲେ, ଆଉ 2 3 ଜଣ ବି ଲୋକ ଥିଲେ, ଆଉ ପୂର୍ବତନ ସରପଞ୍ଚ ବି ଥିଲେ। ଆଉ ମୁଁ ବି ମୋର ଗୋଟେ ସାନ ଭାଇକି ବି ତାଙ୍କୁ ବି ଡାକିକି ନେଇକି ଯାଇଥିଲି ସାଙ୍ଗରେ। ନେଇକି ଗଲା ପରେ ସେମାନେ